हेलो माय डियर व्यूअर्स, बेस्ट अजहरକୁ ତୁମକୁ ସ୍ୱାଗତ ଜଣାଉଛି। ତ ନବମ ଶ୍ରେଣୀ ଏ ବର୍ଷ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ 9/3/2026ରେ। ତ ଆନୁଆଲ୍ ଏକ୍ଜାମିନେସନ୍ 2026 ପାର୍ଟ 1 FLO ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସେଟ୍ B 50 ମାର୍କ ଅବଜେକ୍ଟିଭ 50 ମାର୍କ ସବଜେକ୍ଟିଭ। ପ୍ରତ୍ୟେକ ପ୍ରଶ୍ନ ପୁସ୍ତକରେ 50ଟି ବହୁବିକଳ୍ପ ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନ 4ଟି ଲେଖା ଉତ୍ତର ଦିଆଯାଇଛି। ସେଥିରୁ ଗୋଟେ ଉତ୍ତର ଠିକ୍ ଅଛି। ପ୍ରତ୍ୟେକ ଉତ୍ତରଟି ତୁମେ ଉତ୍ତର ଖାତାରେ ଉତ୍ତର କଳା ନୀଳ ବଲ୍ ପାଳ ସାହାଯ୍ୟରେ କଳା ନୀଳ କେବଳ ବୃତ୍ତକୁ କଳା କର, 2ରୁ ଅଧିକ କଳା କରିବ ନାହିଁ। 2ଟି ବା ଅଧିକ ବୃତ୍ତକୁ କଳା କରିଥିଲେ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। ଆଂଶିକ ନୀଳ କଳା କରାଯାଇଥିଲେ ମଧ୍ୟ ଗ୍ରହଣ କରାଯିବନି। ଅର୍ଥାତ୍ ତୁମେ ଠିକ୍ କରି ଦେଖି କଳା ବା ବ୍ଲୁ ପେନ୍ରେ ପୁରା ଭଲ କରିକି ତାକୁ ମୁଣ୍ଡରେ ବୁଲେଇବ, ଯାହାଦ୍ୱାରା ତୁମର ମାର୍କ କଟିବ ନାହିଁ। ତ ଆନ୍ସର୍ ସହ ପ୍ରଶ୍ନ ସହ ଆନ୍ସର୍ କରିଦେଇଛି ମୁଁ, ଅଭ୍ୟାସ କର। ଆଶା କରୁଛି ପ୍ରଶ୍ନଟି ବହୁତ ହେଲ୍ପଫୁଲ୍ ହେଇଥିବ। ତୁମର ଏକ୍ଜାମ୍ ଦେଇ ଆସି କମେଣ୍ଟ କରିବ ପ୍ରଶ୍ନଟା ଆସିଛି କି ନାହିଁ। ତ ବିଭିନ୍ନ ବିଦ୍ୟାଳୟମାନଙ୍କୁ ବିଭିନ୍ନ ପ୍ରଶ୍ନ ଆସୁଛି। ଆନୁଆଲ୍ କାହାର ଆସୁଛି ପୁଣି ବୁକଲେଟ୍ କମ୍ କ୍ୱେଶ୍ଚନ୍ ଏମିତି ଲେଖା ଆସୁଛି। କାହାର ଆସୁଛି କପିର ରାସ୍ତା ହ୍ୱାଇଟ୍ ପେପର୍ ବ୍ଲାକ୍ ପେପର୍। ତ ବିଭିନ୍ନ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ତ ଏଇ ପ୍ରଶ୍ନ କାହାର ଆସିଛି ନିହାତି କମେଣ୍ଟ କରି ଜଣାଇବ। ନେକ୍ସଟ ସବଜେକ୍ଟରେ ଆସୁଛି। ଚ୍ୟାନେଲ୍ ନୂଆ ଥିଲେ ଗୋଟେ କଥା ମୁଁ କହୁଛି, ମୁଁ ଚ୍ୟାନେଲ୍ଟି ନୂଆ ଖୋଲିଛି ଖାସ୍ ତୁମମାନଙ୍କ ପାଇଁ। ତ ଚ୍ୟାନେଲ୍ଟି ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନେ ସେୟାର କରିବ। କମେଣ୍ଟ ସେକ୍ସନରେ ନିହାତି ମୋତେ କମେଣ୍ଟ କରି ଜଣାଇବ ସାର୍ ପ୍ରଶ୍ନଟି ଇଜି ଆସିଛି ବା କଷ୍ଟ ହେଉଛି। ନେକ୍ସଟ ଆଉ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଥ୍ୟାଙ୍କ ୟୁ ଆଣ୍ଡ ଟେକ୍ କେୟାର।